ଟେଲିଓ ଚଳଚ୍ଚିତ୍ର ଦୁନିଆର ଜଣାଶୁଣା ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ଉଚ୍ଚସ୍ଥାନରେ ପଡ଼ିହୋଇଛି। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ନିକିତାଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ କରୁଥିବା କମିଶନରେଟ୍ ପୋଲିସ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇଛି। ନିକିତାଙ୍କ ଶାଶୁ ଶ୍ୱଶୁରକୁ ପୋଲିସ ନୋଟିସ୍ କରିଛି, ହେଲେ ସେମାନେ ଘଟଣା ପରେ ଫେରାର ଅଛନ୍ତି। ସେମାନଙ୍କୁ ପଚରାଉଚରା ପରେ ମାମଲାକୁ ନେଇ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁର। ଗତକାଲି ନିକିତାଙ୍କ ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଗିରଫ ପରେ ଜେଲ୍କୁ ପଠାଇ ଦେଇଛି ପୋଲିସ। ଛାତ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଓ ଠେଲାପେଲା ବେଳେ ନିକିତା ଖସି ପଡ଼ିଥିବା ପୋଲିସ କହିଥିଲା।